ଗତକାଲିଠାରୁ ନୀଳାଚଳ ଟାଟା ଲଙ୍ଗ ପ୍ରଡକ୍ଟ କାରଖାନା ସମ୍ମୁଖରେ ନୀଳାଚଳ ବାସଚ୍ୟୁତ ଯମୁନା ପୂର୍ତ୍ତିଙ୍କର ଶବ ରଖି ଯେଉଁ ଧାରଣା ଚାଲିଥିଲା ତାହା ଆଜି ପ୍ରତ୍ୟାହୃତ ହୋଇଛି। ଦୀର୍ଘ 20 ଘଣ୍ଟା ଶବ ପଡ଼ି ରହିବା ପରେ ଜିଲ୍ଲାପାଳ ପବନ କଲ୍ୟାଣ ଏବଂ ଏସ୍ପି ବିନୀତ ଅଗ୍ରୱାଲ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଲଙ୍କେଶ୍ୱର ଅମାତ ପହଞ୍ଚିବା ପରେ ସମାଧାନର ରାସ୍ତା ବାହାରିଛି। ନୀଳାଚଳ ହାଉସ୍ରେ ହୋଇଥିବା ତ୍ରିପାକ୍ଷିକ ଆଲୋଚନାରେ ବିସ୍ଥାପିତ ପରିବାର, ଜିଲ୍ଲା ପ୍ରଶାସନ ଏବଂ କାରଖାନା କର୍ତ୍ତୃପକ୍ଷଙ୍କ ମଧ୍ୟରେ ନୀଳାଚଳ ବିସ୍ଥାପିତମାନଙ୍କୁ ଉତ୍ତରାଧିକାରୀଙ୍କ ପରିବାରକୁ ମାଗଣା ଶିକ୍ଷା, ସ୍ୱାସ୍ଥ୍ୟ ସୁବିଧା ସହ ସ୍ଥାୟୀ ଚାକିରି ଦେବାର ପ୍ରତିଶ୍ରୁତି ଦିଆଯାଇଥିଲା। ମୃତ୍ୟୁବରଣ କରିଥିବା ମହିଳାଙ୍କ ଶୁଦ୍ଧିକ୍ରିୟା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ 50,000 ଟଙ୍କା ଏବଂ କମ୍ପାନୀ ତରଫରୁ 10,000 ଟଙ୍କା, ମୋଟ 60,000 ଟଙ୍କା ଦିଆଯାଇ ଶବକୁ ଉଠାଯାଇଥିଲା। ଆଗାମୀ ଦିନରେ ଯଦି ଆଜି ହୋଇଥିବା ଆଲୋଚନା ଅନୁଯାୟୀ ପ୍ରତିଶ୍ରୁତି ପାଳନ ନ କରାଯାଏ ତାହେଲେ ପୁନର୍ବାର ଆଉଥରେ ଆନ୍ଦୋଳନ ହେବ ବୋଲି ଆଦିବାସୀ ନେତା ବାବୁଲି ପୂର୍ତ୍ତି, ମହିରାମ ପୂର୍ତ୍ତି, ଟୁନା ପୂର୍ତ୍ତି ପ୍ରମୁଖ ଚେତାବନୀ ଦେଇଛନ୍ତି। ଡିସିସ୍ ଉପରେ ଆଲୋଚନା ହେଲା ଏବଂ ଆଲୋଚନା ଅନୁସାରେ ଜିଲ୍ଲା ପ୍ରଶାସନ ରେଡ୍କ୍ରସ୍ରୁ 50,000 ଟଙ୍କା ଦେଲେ ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ପାଇଁ। କମ୍ପାନୀ ତାଙ୍କର 10,000 ଟଙ୍କା ଦେଲେ ଏବଂ ଆମ୍ବୁଲାନ୍ସ 3ଟା ଦେଲେ। ଏବଂ ଆଲୋଚନାରେ ଆମର ଯେଉଁ ରହିଛି ଫ୍ରି ହେଲ୍ଥ ଚେକଅପ୍, ସେ ଯେଉଁ ରହିଛି ଏଜୁକେସନ୍, ଫ୍ରି ଏଜୁକେସନ୍, ଏସବୁର ସୁବିଧା ଦେବେ। ତା ସହିତ ଏ ଯେଉଁ ତାଙ୍କର ପୁଅକୁ ମଧ୍ୟ ମେଡ଼ିକାଲରେ ଟ୍ରିଟମେଣ୍ଟ କରାଯିବ, ଏସବୁ ଆଲୋଚନା ହୋଇଛି। ଜିଲ୍ଲା ପ୍ରଶାସନ କଲେକ୍ଟର ଦେଇଛନ୍ତି ରେଡ଼୍କ୍ରସ୍ରୁ 50,000 ଟଙ୍କା ଆଉ କମ୍ପାନୀ ତାଙ୍କର 10,000 ଟଙ୍କା ଦେଇଛନ୍ତି। ବାବୁଲି ପୂର୍ତ୍ତି, ଆଦିବାସୀ ନେତା କଳିଙ୍ଗନଗର। ଆଜି ଗୋଟେ ମାହାର ଶବ ରଖିଲୁ, ଇଏ ହେଉଛି ଗୋଟେ ଦୁଃଖଦାୟକ ଘଟଣା, ଯେଉଁଥିପାଇଁ କି ଆଜି କଳିଙ୍ଗନଗରରେ ଆଦିବାସୀ ଦଳିତମାନେ ରାଜ୍ୟର ବିକାଶ ଏବଂ ଦେଶର ବିକାଶ ପାଇଁ ଯେଉଁମାନେ ଭିଟାମାଟି ଦେଇଥିଲେ ଆଜି ଖାଦ୍ୟ ପାନୀୟ ଏବଂ ସ୍ୱାସ୍ଥ୍ୟର ଅନାହାରରେ ମୃତ୍ୟୁବରଣ କରୁଛନ୍ତି, ଯେଉଁଥିପାଇଁ କି ଜିଲ୍ଲା ପ୍ରଶାସନ କର୍ଣ୍ଣପାତ କରୁନଥିଲେ। ଆଜି ଏଥିପାଇଁ ଆମେ ନୀଳାଚଳ ଗେଟ୍ ସାମ୍ନାରେ ଗୋଟିଏ ମାହାର ଶବ ରଖିଲୁ, ଯେଉଁଥିପାଇଁ ଆଜି ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଏବଂ ଏସ୍ପି ମହୋଦୟ ଆସିକି ଆଲୋଚନା କଲେ, ଯେଉଁଟା ପାଇଁକି ଆଗାମୀ ଦିନରେ ଏ ସମସ୍ୟା ହେବନି ଏବଂ ପ୍ରତି ଏନୁକେ ପରିବାରଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ ଏବଂ ନୀଳାଚଳର 640 ପରିବାର ତାଙ୍କୁ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ସମସ୍ତଙ୍କୁ ମ୍ୟାନେଜମେଣ୍ଟ ଟାଟା କମ୍ପାନୀ ସେବା ପାଇଁ ତାଙ୍କୁ ଯୋଗାଇବ। କଳିଙ୍ଗନଗର ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ।